ସମୁଦ୍ରର କେତେ ତଳେ ଅଛି ରାମ ସେତୁ? ଇସ୍ରୋ ଜାରି କଲା ନକ୍ସା। ଆମେ ସମସ୍ତେ ରାମାୟଣରେ ରାମ ସେତୁ ସମ୍ପର୍କରେ ଶୁଣିଛେ। ଲଙ୍କାରୁ ରାବଣ କବଳରୁ ସୀତାଙ୍କୁ ଛଡ଼ାଇବା ପାଇଁ ଶ୍ରୀରାମ ନିଜର ବାନର ସେନା ସହିତ ଲଙ୍କାକୁ ଯିବା ପାଇଁ ରାମ ସେତୁ ନିର୍ମାଣ କରିଥିଲେ। ଅବଶ୍ୟ ପରବର୍ତ୍ତୀ ସମୟରେ ରାମ ସେତୁର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାପରେ ରାମ ସେତୁକୁ ନେଇ ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସବୁ ବିବାଦ ଭିତରେ ଇସ୍ରୋ ବର୍ତ୍ତମାନ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆଣିଛି, ତାହା ହେଉଛି ସମୁଦ୍ରରେ ରାମ ସେତୁର ଗଭୀରତାର ଏକ ନକ୍ସା। ସମୁଦ୍ରର କେତେ ତଳେ ରହିଛି ରାମ ସେତୁ, ତାହା ଏହି ନକ୍ସାରୁ ଜଣାପଡ଼ୁଛି। ଆମେରିକାର ସ୍ପେସ୍ ରିସର୍ଚ୍ଚ କେନ୍ଦ୍ର ନାସାର ଆଇସିଇ ସ୍ୟାଟ୍2 ସାଟେଲାଇଟ୍ ବ୍ୟବହାର କରି ଇସ୍ରୋକୁ ଏହି ସଫଳତା ମିଳିଛି। ଏହି ନକ୍ସା ଆଧାରରେ ସେତୁର ପ୍ରଥମ 38 କିଲୋମିଟର ସମୁଦ୍ର ତଳେ ରହିଛି, ଯାହାର ଉଚ୍ଚତା ହେଉଛି ପ୍ରାୟ 8 ମିଟର। ତେବେ ରାମ ସେତୁକୁ ଆଡାମ୍ସ ବ୍ରିଜ୍ ମଧ୍ୟ କୁହାଯାଏ। ଭାରତର ଧନୁଷ୍କୋଡ଼ିରୁ ଶ୍ରୀଲଙ୍କାର ତଲାଇମାନା ଦ୍ୱୀପ ପର୍ଯ୍ୟନ୍ତ ଲମ୍ବିଛି ଏହି ଆଡାମ୍ସ ବ୍ରିଜ୍ ବା ରାମ ସେତୁ। ଲେଜର କିରଣ ମାଧ୍ୟମରେ ସମୁଦ୍ର ତଳେ ରାମ ସେତୁର 99.8% ଅଂଶର ସନ୍ଧାନ କରାଯାଇପାରିଛି। ଇସ୍ରୋର ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ସେଣ୍ଟରର ଗବେଷକମାନେ କହିଛନ୍ତି, ନାସାର ଉପଗ୍ରହ ଆଇସିଇ ସ୍ୟାଟ୍2ରୁ ଜଳ ବିସ୍ତାରିତ ଫୋଟନ୍ ବ୍ୟବହାର କରି ଆଡାମ୍ସ ବ୍ରିଜ୍ ବିଷୟରେ ଗୁରୁତ୍ୱପୂର୍ଣ୍ଣ ବିବରଣୀ ପ୍ରଦାନ କରାଯାଇଛି। ଏହି ଅନୁସନ୍ଧାନ ଆଡାମ୍ସ ବ୍ରିଜ୍ ଏବଂ ଏହାର ଉତ୍ପତ୍ତି ବିଷୟରେ ଆହୁରି ବୁଝିବାରେ ସାହାଯ୍ୟ କରିପାରେ ବୋଲି ସେ କହିଛନ୍ତି। ତେବେ ଏହି ସଫଳତା ଦ୍ୱାରା ରାମ ସେତୁକୁ ନେଇ ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦର ଅନ୍ତ ଘଟିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।